ବହୁତ ଦିନର ଅପେକ୍ଷାର ପରେ ଆମେ ଯେଉଁ ଭାବୁଥିଲେ କି ନର୍ସିଂ କୋର୍ସ ପାଇଁ ଆମେ କେବେ ଆପ୍ଲାଏ କରିପାରିବା, ତ ତା'ର ଗୋଟେ ନର୍ସିଂ ମ୍ୟାନେଜମେଣ୍ଟ ସିଷ୍ଟମ ତରଫରୁ ଗୋଟେ ନୋଟିଫିକେସନ୍ ଆଉଟ୍ ହେଇଛି, ତ ଆପଣମାନେ ନିଜେ ବି ଯାଇ ଆପଣଙ୍କର କ୍ରୋମ୍ ବ୍ରାଉଜର୍ରେ ଦେଖିପାରିବେ DOHODISHA.NIC.INରେ କ୍ଲିକ୍ କରି। ତ ନର୍ସିଂ ମ୍ୟାନେଜମେଣ୍ଟ ସିଷ୍ଟମ ତରଫରୁ ଗୋଟେ ନୋଟିଫିକେସନ୍ ଆଉଟ୍ ହେଇଛି କି ଯେଉଁମାନେ ଚାହୁଁଥିଲେ ନର୍ସିଂ କୋର୍ସ ANM GNM ବେସିକ୍ BSc ପୋଷ୍ଟ BSc ଆଉ MSc ନର୍ସିଂରେ ଆବେଦନ କରିବା ପାଇଁ ସେମାନେ ଆବେଦନ କରିପାରିବେ, ଆଉ ତାଙ୍କର ଯେଉଁ ଆମର ଡାଉନଲୋଡ଼ ପ୍ରସ୍ପେକ୍ଟସ୍ ରହିଲା ତ ସେଥିରେ ସେମାନେ ଦେଖିପାରିବେ ତାଙ୍କର କ'ଣ କ'ଣ କ୍ରାଇଟେରିଆ, କ'ଣ କ'ଣ ସାର୍ଟିଫିକେଟ୍ ସବୁ ଦରକାର। ତ ଏଇଟା 2021-22 ପାଇଁ ଦେଇଦେଇଛି, ତ ଏଇଟା ବହୁତ ଲେଟ୍ ହେଲାଣି ଆମର ଆପ୍ଲାଏ କରିବା ପାଇଁ, କାରଣ ଆଗରୁ ଏ ମନ୍ଥ ସୁଦ୍ଧା ଆମର ଆପ୍ଲାଏ ହେଇସାରିଥାଏ। ତ ଏବେ ଆମେ ଯଦି ଡାଉନଲୋଡ଼ ପ୍ରସ୍ପେକ୍ଟସ୍ରେ ମାରିବା ତ ଆମର ଏଇଟା କିଛି ହିଁ ଶୋ କରୁନି, ଡାଉନଲୋଡ଼ ଆମର ପ୍ରସ୍ପେକ୍ଟସ୍ ହେଉନି 2021-22 ପାଇଁ। ତ ଆପଣମାନଙ୍କ ପାଖରେ ଯଦି 2020ର ଆପଣମାନେ ପାଉଛନ୍ତି, ଆପଣମାନେ ବି ପାଇଯିବେ 2020ର ପ୍ରସ୍ପେକ୍ଟସ୍, ତ ସେଥିରେ ଆପଣମାନେ ଟିକେ ଦେଖିନିଅନ୍ତୁ। ତ ଆପଣଙ୍କର 2021-22 ପାଇଁ ବି 60-70% ସେମ୍ ରହିବ। ତ ଆମେ ଯଦି ଆପ୍ଲାଏ ଅନଲାଇନ୍ରେ ବି ମାରୁଛେ, ତ ଆପ୍ଲାଏ ଅନଲାଇନ୍ରେ ବି କ୍ଲିକ୍ କରୁଛେ, ତ ଆମର ଆପ୍ଲାଏ ଅନଲାଇନ୍ରେ ବି କିଛି ହେଉନି, ଏଇଟା ଗୋଟେ କିଛି ଗ୍ଲିଚ୍ ଯୋଗୁଁ ହେଉନି କି ଆଙ୍କର ଫର୍ଦର ଅପଡ଼େଟ୍ ହେବ ଏ ଯେଉଁ ୱେବସାଇଟ୍ରେ। ତ ଆପଣମାନେ ଜମା ବି ୱରିଡ଼ ହୁଅନ୍ତୁ ନାହିଁ, ଆପଣମାନେ ଏ ବର୍ଷ ପଢ଼ିପାରିବେ, ଏ ବର୍ଷ ନର୍ସିଂ କୋର୍ସରେ ଆଡ଼ମିସନ୍ କରିପାରିବେ, କିଛି ବ୍ୟତିକ୍ରମ ଯୋଗୁଁ ଏ ସାଇଟ୍ ସବୁ ଟିକେ କିଛି କାମ କରୁନାହିଁ। ତ ଠିକ୍ ଅଛି, ମେ ବି 2-3 ଦିନ ଭିତରେ ଏସବୁ କ୍ଲିଅର୍ ହେଇଯିବ, ତ ଆପଣମାନଙ୍କ ପାଇଁ ଆପଣଙ୍କୁ ସେତିକି ଦିନ ପାଇଁ ୱେଟ୍ କରିବାକୁ ପଡ଼ିବ। ତ ଜମା ବି ୱରିଡ଼ ହୁଅନ୍ତୁ ନାହିଁ, ଆପଣଙ୍କ ଯେଉଁ ସବୁ ଏଲିଜିବିଲିଟି କ୍ରାଇଟେରିଆ ଅଛି ଆଉ ଯେଉଁ ସବୁ ସାର୍ଟିଫିକେଟ୍ ମାଗୁଛନ୍ତି ସେ ନର୍ସିଂରେ, ତ ପ୍ରୋସ୍ପେକ୍ଟସ୍ ଦେଖି ଆପଣମାନେ ସବୁ ରେଡ଼ି କରିଦେଇଥାନ୍ତୁ। ଯେବେ ବି ଅନଲାଇନ୍ ଆପ୍ଲିକେସନ୍ ବାହାରିବ ତ ମୁଁ ଆପଣଙ୍କୁ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଜଣାଇଦେବି କେମିତି କ'ଣ ଆପ୍ଲାଏ ବି ଯଦି ହୁଏ। ତ ଠିକ୍ ଅଛି, ଆପଣମାନେ ଯଦି ବି ଯେବେ ବି ଆମର ନୋଟିଫିକେସନ୍ ଆଉଟ୍ ହୁଏ କେବେ କ'ଣ ଆପ୍ଲାଏ କରିବା ପାଇଁ, ତ ଆପଣମାନେ ନିଜ ନିଜ ପାଖରେ ସାଇବର କ୍ୟାବ୍ ଯାଇ ଆପଣମାନେ ଆବେଦନ କରିପାରିବେ। ଠିକ୍ ଅଛି, ୱେଟ୍ କରନ୍ତୁ, ଜମା ବି ୱରିଡ଼ ହୁଅନ୍ତୁ ନାହିଁ। ତ ଠିକ୍ ଅଛି, ଏଇଟା ଥିଲା ଗୋଟେ ସର୍ଟର ଭିଡ଼ିଓ କି ଏତିକି କ'ଣ ଆମର କେବେ କ'ଣ ଆଉଟ୍ ହେବ ନର୍ସିଂ କୋର୍ସ ପାଇଁ। ଠିକ୍ ଅଛି, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କମେଣ୍ଟ ସେୟାର କରନ୍ତୁ। ଟିଲ୍ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ।